ଦେହରେ ୟୁନିଫର୍ମ ଓ ହାତରେ ଝାଡ଼ୁ ସଫେଇରେ ଲାଗିଛନ୍ତି ଯୁବଗୋଷ୍ଠୀ। ଗାଁ ଚାରିପାଖ ସଫାସୁତୁରା କରିବା ସହିତ ଲୋକଙ୍କୁ କରାଉଛନ୍ତି ସଚେତନ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରତିଟି ରବିବାରକୁ ସଫେଇର ଦିନ ଭାବେ ଗ୍ରହଣ କରିଛି ଗାଁରେ ଗଠିତ ମା ବାଉତି ସେବା ସଂଗଠନ। ସେଥିପାଇଁ ରବିବାର ସକାଳ ହେବା ମାତ୍ରେ କଟକ ଜିଲ୍ଲା ବାଙ୍କୀ ବ୍ଲକ ଘୋଡ଼ାପୁର ଗାଁରେ ଦେଖିବାକୁ ମିଳେ ଶ୍ରମଦାନର ଗାଁ ସଫେଇର ଉତ୍ସାହବର୍ଦ୍ଧକ ଦୃଶ୍ୟ। ମା ବାଉତି ସେବା ସଂଗଠନର 50ରୁ ଅଧିକ ସଦସ୍ୟ ଗାଁ ପରିମଳ ଦେଖିବା ସହିତ ପଛୁଆ ବର୍ଗର ପରିବାରଗୁଡ଼ିକ ନିକଟରେ ପହଞ୍ଚି ମାସ୍କ ସାନିଟାଇଜର ବାଣ୍ଟିଥାନ୍ତି ଓ ବିଭିନ୍ନ ଯୋଜନାର ଲାଭ କିଭଳି ସେମାନେ ପାଇପାରିବେ ସେ ଦିଗରେ ସହାୟତା କରିଥାନ୍ତି। ସରକାରୀ ଯୋଜନା ଅପହଞ୍ଚ ହୋଇଥିବା ବେଳେ ଗାଁର ପିଲାମାନେ ଗାଁ ସଫେଇ ପିଲାଙ୍କ ପାଠପଢ଼ା ଶୀତବସ୍ତ୍ର ବିତରଣ କରି ଅସହାୟ ଲୋକଙ୍କୁ ସହା ହେଉଛନ୍ତି ବୋଲି କହିଛନ୍ତି ସଜନୀ ଦେହୁରୀ। ସଜନୀ କହିଛନ୍ତି ଏମାନେ ବହୁତ ଭଲ କାମ କରୁଛନ୍ତି, ଭଗବାନ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ପିଲାମାନେ ଯେଉଁ ମୂର୍ଖ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ଅଛି, ସେ ପିଲାମାନେ ଆସିକି ପାଠ ସାଠ ପଢ଼ାଉଛନ୍ତି, ଆଉ ତାପରେ ସବୁ ଦରବ ବି ଆମ ନଥିଲା ଲୋକମାନଙ୍କୁ ସେମାନେ ଆଣିକି ବାଣ୍ଟୁଛନ୍ତି ଦେଉଛନ୍ତି, ଆଉ ଯେଉଁ ଅନ୍ୟ ଅନ୍ୟ ଯେଉଁମାନଙ୍କର ଅସୁବିଧା ନିଆସରେ ଲୋକମାନେ ତାଙ୍କୁ ଦେଉଛନ୍ତି, ଆଉ କ'ଣ ଦେବେ। 2 ବର୍ଷରୁ ଅଧିକ ସମୟ ଧରି ସାରା ରାଜ୍ୟରେ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଘୋଡ଼ାବରରେ କିନ୍ତୁ ଚାଲିଛି ପିଲାଙ୍କ ପାଠପଢ଼ା। ପିଲାଙ୍କ ପଣିକିଆ ଆବୃତ୍ତିରେ କମ୍ପୁଛି ଶ୍ରେଣୀଗୃହ, ଜଣେ ଆବୃତ୍ତି କଲେ ସ୍ୱର ତୋଳୁଛନ୍ତି ସବୁ ବିଦ୍ୟାର୍ଥୀ। ସେବା ସଂଗଠନର ସଦସ୍ୟମାନେ ଏଭଳି ଭାବେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଏକାଠି କରି ଦେଉଛନ୍ତି ଶିକ୍ଷାଦାନ। ମାଗଣାରେ ପିଲାଙ୍କୁ ପଢ଼ାଯିବା ସହିତ ସେମାନଙ୍କୁ ଫିଟ୍ ରଖାଯିବା ପାଇଁ କରାଯାଉଛି ଯୋଗ ଓ ଡ୍ରିଲ୍ର ଅଭ୍ୟାସ। ସ୍ୱଚ୍ଛ ଗ୍ରାମର ଲକ୍ଷ୍ୟ ସହିତ ସରକାରୀ ଯୋଜନାର ସୁଫଳ ପ୍ରକୃତ ଲୋକଙ୍କ ନିକଟରେ ପହଞ୍ଚାଇବା ଦିଗରେ ଆମେ ଏଭଳି ସଂଗଠନ ଗଢ଼ିଛୁ ବୋଲି କହନ୍ତି ଉପଦେଷ୍ଟା ରଶ୍ମିରଞ୍ଜନ ସାହୁ। ଅସହାୟ ଲୋକଙ୍କ ସହିତ ଆମ ସଂଗଠନ ସଦା ଯୋଡ଼ି ହୋଇ ରହିବ ବୋଲି କହିଛନ୍ତି ମା ବାଉତି ସେବା ସଂଗଠନର ସଭାପତି ପିଣ୍ଟୁ ପରିଡ଼ା। ଆବାସ ଯୋଜନା ହଉ କିମ୍ବା ଇତ୍ୟାଦି ହେଉଛନ୍ତି ଆମର ପାଇକିନା ହଉ, ଏଇସବୁ ଜିନିଷରୁ ଯେଉଁମାନେ ପାଇପାରୁନାହାନ୍ତି ସେଇ ସବୁ କାର୍ଯ୍ୟକୁ ହାତକୁ ନେବା, ସାମୂହିକ କାମରେ ଯୋଗଦାନ ଦେବା, ଛୋଟ ବେଶୀ ପିଲାମାନଙ୍କୁ ଯେଉଁ ପିଲାମାନେ ଅବହେଳିତ ଅଛନ୍ତି ସେମାନଙ୍କୁ ପାଠ ପଢ଼େଇବା, ଏବଂ ସକାଳୁ ପ୍ରତିଦିନ ଯେଉଁ ଛୋଟ ଛୋଟ ଯୁବକମାନଙ୍କୁ ରାତି 4ଟାରୁ ଉଠେଇକି ସେମାନଙ୍କୁ କେମିତି ଶିକ୍ଷିତ କରାଯିବ, ସେମାନେ ଆଗାମୀ ଭବିଷ୍ୟତରେ ଭଲ ଭଲ ମାନେ ଭବିଷ୍ୟତରେ ନିଜକୁ ନିଜେ ଗୋଟେ ଭଲ ମଣିଷ ରୂପରେ ଗଢ଼ିପାରିବେ, ପରିବାର ଯେମିତି ପ୍ରତିପୋଷଣ କରିପାରିବେ, ସେଥିପାଇଁ ପ୍ରତିଦିନ ମା ବାଉତି ସେବା ସଂଗଠନ ସଦସ୍ୟମାନେ ପିଲାମାନଙ୍କୁ ଉଠେଇକି ପ୍ରତିଦିନ ଯୋଗ ବି କରୁଛନ୍ତି, ଯୋଗ ଡ୍ରିଲ୍ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆମର ପିଲାମାନଙ୍କୁ ଯେଉଁ ପାଠ ପଢ଼ା ହେଉଛି ସେଥିରେ ଆମର ଅନେକ ପିଲା ଅଛନ୍ତି ପାଠ ପଢ଼ୁଛନ୍ତି, ସବୁ କିଏ ଅଛନ୍ତି ମେଡ଼ିକାଲ ବିଭାଗରେ, କେତେଜଣ ପିଲା ଅଛନ୍ତି ଆମର ସ୍ୱଚ୍ଛ ଗାଁକୁ ସ୍ୱଚ୍ଛ କରିବାରେ, ସମସ୍ତଙ୍କର ବିଭିନ୍ନ ବିଭିନ୍ନ କାମ ଅଛି, ତେଣୁ ସମସ୍ତେ ଏଇ କାମକୁ ମାନେ ସୁଚାରୁ ରୂପେ ତୁଲୁଛନ୍ତି, ଆଉ ସମସ୍ତେ ଆମ ଗାଁକୁ ଦିନେ ନା ଦିନେ ଆମେ ଗୋଟେ ସ୍ୱଚ୍ଛ ଗାଁ ନିଶ୍ଚିତ କରିବୁ, ଏଇଟା ଆମର ହେଉଛି ଲକ୍ଷ୍ୟ। ଯୁବଗୋଷ୍ଠୀଙ୍କ ସଂକଳ୍ପିତ ପ୍ରୟାସ ଯେ ଘୋଡ଼ାପରର ସ୍ଥିତି ବଦଳାଇବାରେ ସହାୟକ ହୋଇପାରିବ ଏହା ଏବେ ଅନୁଭବ କରିହେଉଛି। କଟକ ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।